Hello everyone, welcome to Odisha Vidya Academy. ତ ସମସ୍ତଙ୍କୁ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ। 2022 ଆପଣଙ୍କ ପାଇଁ ବହୁତ ଗୁଡ଼ାଏ ସୁଖ, ଖୁସି, ସମୃଦ୍ଧି ସବୁକିଛି ନେଇକି ଆସୁ, ଏଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସୁଖ ସହିତ ନିହାତି ଭାବେ କିଛି ଦୁଃଖ ଆସିବ, ଏକୁ ଆମେ ଆଡ଼େଇ ଦେଇପାରିବା ନାହିଁ। ଦୁଃଖ ପାଇଁ ଆମକୁ ପ୍ରିପେୟାର ରହିବା ପାଇଁ ପଡ଼ିବ। ଆଉ କାଲି ନ୍ୟୁ ଇୟର୍ ତ ଯାଇଛି, ବହୁତ ଲୋକ ବହୁତ ମେସେଜ୍ କରିଥିବେ happy new year, happy new year. ଏମିତି ବି କିଏ କନଫରେନ୍ସରେ ହ୍ୟାପି ନ୍ୟୁ ଇୟର୍ କହିଥିବ, କିଏ ପାର୍ଟି କରିଥିବ, କିଏ ସାଙ୍ଗମାନଙ୍କ ସହିତ କେଉଁଠି ପିକନିକ୍ରେ ଯାଇଥିବ, କିଏ ଏମିତି ବୁଲାବୁଲି କରୁଥିବ। କିନ୍ତୁ ଆଉ କିଛି ଲୋକ ଅଛନ୍ତି କି ସେମାନଙ୍କୁ କିଛି ଫରକ ପଡ଼େନି କି ହ୍ୟାପି ନ୍ୟୁ ଇୟର୍ ହେଉ କି ଯାହା ହେଉ। ତାଙ୍କୁ ଏମିତି ଇଭିନ୍ ଗୋଟେ କଲ୍ ତ ଦୂର କଥା, କି ଗୋଟେ ମେସେଜ୍ ବି ପର୍ସନାଲ୍ କରିନଥିବେ କି ହ୍ୟାପି ନ୍ୟୁ ଇୟର୍। ସେମାନେ ରାତି 12ଟା ବେଳେ କମ୍ବଳ ଘୋଡ଼େଇକି ଶୋଇପଡ଼ିଥିବେ, ଦେଖ ସେ ଭାବିବେ ଦେଖାଯାଉ ସକାଳୁ କ'ଣ ହେଉଛି। କେହି ବି ପର୍ସନାଲ୍ ମେସେଜ୍ କରିନଥିବେ। ଯଦି ଗ୍ରୁପ୍ରେ ଆଡ଼୍ ହେଇଥିବ, ଗ୍ରୁପ୍ରେ ଗୋଟେ ଆସିଥିବ ହ୍ୟାପି ନ୍ୟୁ ଇୟର୍। ତ ବିଶ୍ୱାସ କରନ୍ତୁ, ଯେଉଁମାନଙ୍କୁ କେହି ବି ମେସେଜ୍ କରିନାହାନ୍ତି ନା, ସେମାନେ ହିଁ କେବଳ ଲକି। କାରଣ ସେମାନଙ୍କୁ ଡିଷ୍ଟର୍ବାନ୍ସ କରିବାକୁ କେହି ଏଲିମେଣ୍ଟ ନାହାନ୍ତି। ଯେଉଁମାନେ କନଫରେନ୍ସରେ ରହିକି ପାର୍ଟି କରୁଛନ୍ତି, ତ ସେମାନଙ୍କୁ ଆକ୍ଚୁଆଲି ଡିଷ୍ଟର୍ବାନ୍ସ କରିବା ପାଇଁ ଲୋକ ଅଛନ୍ତି କି ହଁ ଚାଲ ଆଜି ଏଠିକି ଯିବା, କାଲି ସେଠିକି ଯିବା, ଆଜି ପାର୍ଟି କରିବା, ଆଜି ଏ ଜିନିଷ ଫିଷ୍ଟ କରିବା। ତ ସେମାନଙ୍କୁ ଡିଷ୍ଟର୍ବାନ୍ସ କରିବା ପାଇଁ ଏଲିମେଣ୍ଟ ଅଛନ୍ତି। କିନ୍ତୁ ଯେଉଁମାନଙ୍କୁ କେହି ନାହାନ୍ତି, କେହି ମେସେଜ୍ କରିବା ପାଇଁ ବି ଲୋକ ନାହାନ୍ତି, ବିଶ୍ୱାସ କରନ୍ତୁ ସେମାନେ ସବୁଠାରୁ ଲକି। ଆଉ ସେମାନେ ନିଜ ଗୋଲ୍ ପ୍ରତି ଏତେ ମଜି ଯାଇଛନ୍ତି କି ସେମାନଙ୍କୁ ଆଉ କିଛି ବି ଦେଖାଯାଉନି ନିଜ ଗୋଲ୍ ଛଡ଼ା। ହଁ, ସେମାନେ ଗୋଟେ ଭାବୁଛନ୍ତି, ଯଦି ସେମାନଙ୍କର ଗୋଟେ ଲକ୍ଷ୍ୟ କ'ଣ ଜାଣିଛନ୍ତି? ଯଦି ମୋତେ ଜବ୍ ମିଳିଯିବ ନା, ତ ସମସ୍ତେ ମୋ ପାଖକୁ ଆସିବେ। ମୋତେ ଜବ୍ ମିଳିବା ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଦୂର ରହିବାର ଅଛି। ଜବ୍ ମିଳିଗଲା ପରେ ସମସ୍ତେ ହିଁ ଆସିବେ। ଏହି ଭାବନା ନେଇକି ସେମାନେ ପରିଶ୍ରମ କରନ୍ତି। ସେମାନେ କେବେ ବି ଡିମୋଟିଭେଟ୍ ହୁଅନ୍ତିନି। କେହି ମେସେଜ୍ ନ କରୁ କ'ଣ ଅଛି, ଡିମୋଟିଭେଟ୍ ହେବାର ନାହିଁ। ତ ଏମିତି ବି ବହୁତ ପିଲା ଅଛନ୍ତି। ତେଣୁକରି ଯଦି ଆପଣ କେଉଁ ବି ଯେଉଁ ବି କ୍ୟାଟେଗୋରୀରେ ଆସୁଛନ୍ତି, ତ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କୁ କ'ଣ। ତ କାଲିର ଯେଉଁ ନୋଟିଫିକେସନ୍ ବାହାରିଛି ଓପିଏସସି ଏଏସଓର, ତ ତା ପାଇଁ ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଆଉ ଏମିତି ନ ହେଉ କି ଆମେ 2021ରେ ବି ଜବଲେସ୍ ଥିଲେ, 2020ରେ ବି ଜବଲେସ୍ ଥିଲେ, ପ୍ରିପାରେସନ୍ କରୁଥିଲେ, କି 2023ରେ ବି ଆମେ ସେଇ ଜବଲେସ୍ ପ୍ରିପାରେସନ୍ ହେବା। ଆମେ ଛୋଟ ଛୁଆ ହେଇନାହାନ୍ତୁ। ଆମେ ଛୋଟ ଛୁଆ ହେଇକି ନାହୁଁ କି ଆମକୁ ଘରର ପ୍ରେସର୍ ଆମକୁ ଦେଖାଯାଉନି, ଘରର ଫିଲିଂ ଆମକୁ ଦେଖାଯାଉନି। ଏପଟେ ଅନେଇକି ରହିଛନ୍ତି କେବେ ଆମର ଜବ୍ ହେବ। ତେଣୁକରି ସେ ପେନ୍କୁ ଯଦି ଆମକୁ ଜିତିବାର ଅଛି, ସେ ପେନ୍ ପାଇଁ ଆମକୁ କିଛି କରିବାର ଅଛି, ତ ଆମକୁ ଆଜିଠାରୁ ପରିଶ୍ରମ କରିବା ପାଇଁ ପଡ଼ିବ। ଯିଏ ଆଜି ପରିଶ୍ରମ କଲା, ସେ କାଲି ବହୁତ କିଛି ପାଇଲା। ଯିଏ ଆଜି ରାତି ଅନିଦ୍ରା ହେଇକି ପଢ଼ିଲା, ତ କାଲି ସିଏ ତା ବାପା ମାଆଙ୍କୁ, ତାଙ୍କ ପରିବାରକୁ, ତାଙ୍କ ସଂସାରକୁ ସିଏ ଖୁସିରେ ନିଦ ଦେଇପାରିବ। ଖାଇବା ପାଇଁ କିଛି ତ ଥିବ। କିନ୍ତୁ ଆପଣ ଯଦି ଏବେଠାରୁ ଟାଇମ୍ ୱେଷ୍ଟ କରିବେ, ଆରାମସେ ଶୋଇବେ, ହଁ କ'ଣ ଗୋଟେ ଏକ୍ଜାମ୍ ଅଛି ଦେଖିବା, ଏକ୍ଜାମ୍ ନୋଟିଫିକେସନ୍ ଆସୁ, ଡେଟ୍ ଆସୁ, କେବେ କ'ଣ ଗୋଟେ ହେଉଛି, ହୋପଲେସ୍ ଛାଡ଼ିଦେବେ କି ଆଉ କିଛି ହେଇପାରିବ ନାହିଁ, ତ ବିଶ୍ୱାସ କରନ୍ତୁ ଆପଣଙ୍କର ଜୀବନ ସାରା ବି କିଛି ହେଇପାରିବ ନାହିଁ। ତେଣୁକରି ଆପଣଙ୍କ ପାଖରେ ଯେତେ ବି ଟାଇମ୍ ଅଛି, ଯାହା ବି ଟାଇମ୍ ଅଛି, ତ ତାକୁ ଆପଣ ୟୁଟିଲାଇଜ୍ କରିବେ। Today is your opportunity to build the tomorrow you want. ଯଦି ଆପଣ କାଲିକି ବିଲ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଆଜି ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଗୋଟେ ଦିନରେ କେବେ ବୁର୍ଜ ଖଲିଫା ତିଆରି ହେଇନି କି ଗୋଟେ ଦିନରେ ଗୋଟେ ବିରାଟ କାୟ ସୂର୍ଯ୍ୟ ମନ୍ଦିର ତିଆରି ହେଇନାହିଁ। ତ ପରିଶ୍ରମ କରିବା ପାଇଁ ଲାଗିଲା। କୋଣାର୍କକୁ 1200 ବଢ଼େଇ 12 ବର୍ଷ ଯାଏଁ ଲାଗିଥିଲେ, ତେବେ ଯାଇକି ଆଜି ପର୍ଯ୍ୟନ୍ତ ସେ ତା'ର ସୁନ୍ଦରତା ସମସ୍ତଙ୍କୁ ଦେଖାଯାଉଛି। ତ ଯଦି ଆମକୁ ଆସ୍ତେ ଆସ୍ତେ ପରିଶ୍ରମ କରିବା ପାଇଁ ପଡ଼ିବ ସେ ଆଚିଭ୍ କରିବା ପାଇଁ, ସକ୍ସେସ୍ ଆଣିବା ପାଇଁ। ଗୋଟେ ଦିନ ଗୋଟେ ରାତିରେ କେବେ ବି ସକ୍ସେସ୍ ଆସିବ ନାହିଁ। ପ୍ରତ୍ୟେକ ଦିନ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ରାତି ଆମକୁ ସଂଘର୍ଷ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ଦିନ କିଛି ନା କିଛି ଏଫର୍ଟ ଦେବା ପାଇଁ ପଡ଼ିବ। ଏ ରାସ୍ତାରେ ବହୁତ କଣ୍ଟା ଆସିବ। ଏମିତି ନାହିଁ କି ଆପଣ ଆରାମସେ ମାନେ ପଢ଼ିଦେବେ, ପ୍ରିପାରେସନ୍ ହେଇଯିବ, ଏଇ ଟାଇମ୍ ଟେବୁଲ୍ ବନେଇଦେଲେ, ଏଇ ଟାଇମ୍ ଟେବୁଲ୍ ଅନୁସାରେ ଆପଣ କେହି ବି ଆପଣଙ୍କୁ ଆଉ ଡିଷ୍ଟର୍ବ କରିବେନି। ସେଇଟା କେବେ ବି ହେବନି କି ଆପଣଙ୍କର କେବେ ବି ସିଲାବସ୍ କମ୍ପ୍ଲିଟ୍ ହେବନି କି କିଛି ବି ଆପଣ କରିପାରିବେନି। ଡେଲି ଆପଣଙ୍କୁ ଏଫର୍ଟ ଦେବା ପାଇଁ ପଡ଼ିବ। ଟିକିଏ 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 ଆପଣଙ୍କୁ ହେଇକି ଆପଣଙ୍କୁ ଗୋଟେ ବିରାଟ କାୟ ହାଣ୍ଡି ଭର୍ତ୍ତି କରିବା ପାଇଁ ପଡ଼ିବ। ଟିକିଏ ଟିକିଏ ଡେଲି 1 ଘଣ୍ଟା, 1.5 ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ଏମିତି ଭାବରେ ପଢ଼ିବା ପାଇଁ ଆପଣଙ୍କୁ ପଡ଼ିବ। ନା କି ଆପଣ ଡେଲି କହିବେ ମୁଁ ଏବେଠୁ 12 ଘଣ୍ଟା ପଢ଼ିବି, କିନ୍ତୁ 12 ଘଣ୍ଟା ନ ପଢ଼ିପାରିଲେ ଆପଣ ଡିମୋଟିଭେଟ୍ ହେଇକି ବହି ଫହି ବନ୍ଦ କରିଦେଇ କାଲି ସକାଳକୁ ସବୁ ସରିଗଲା, 5 ମିନିଟ୍ ବି ପଢ଼ିପାରିଲେନି। ତେଣୁକରି ଆପଣଙ୍କୁ ଘଣ୍ଟେ, 1.5 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଯାହା ବି ସମୟ ପାଇବେ ଆପଣଙ୍କୁ ସେଇ ଏଫର୍ଟ ଦେବା ପାଇଁ ପଡ଼ିବ। ସିଲାବସ୍କୁ ଟିକ୍ ମାରିବା ପାଇଁ ପଡ଼ିବ। ଏ ରାସ୍ତାରେ ବହୁତ କଣ୍ଟା ଆସିବ, ବହୁତ ଡିଫିକଲ୍ଟ ଆସିବ। ସେ ଡିଫିକଲ୍ଟରେ ଆପଣ କ'ଣ କରିବେ, କେମିତି ଭାବେ ନିଜକୁ ସମ୍ଭାଳିବେ, ସେଇଟା ହିଁ ମ୍ୟାଟର୍ କରେ ସକ୍ସେସ୍ର, ଆଉ କିଛି ମ୍ୟାଟର୍ କରେନି। ନଲେଜ୍ ଆପଣଙ୍କ ପାଖରେ ନାହିଁ ତ ଆପଣ ସକ୍ସେସ୍ ହେଇଯିବେ ନିହାତି ଭାବେ। ଯଦି ଆପଣଙ୍କର ନଲେଜ୍ ନଥିବ କେବେ ନା କେବେ ତ ଆପଣ ସକ୍ସେସ୍ ହେବେ। କିନ୍ତୁ ଆପଣଙ୍କ ପାଖରେ ଯଦି ପରିଶ୍ରମ କରିବାର ତାକତ ନାହିଁ କି ମୋତେ ମୋ ନିଜ ଉପରେ କଣ୍ଟ୍ରୋଲ୍ ନାହିଁ, ତ ଆପଣ କେମିତି ସକ୍ସେସ୍ ହେବେ? ବୁଝିପାରୁଛନ୍ତି ତ? ଯଦି ଆପଣ ଦୂର ରାସ୍ତା ଯିବା ପାଇଁ ଚାହୁଁଛନ୍ତି, ଏକା ଚାଲନ୍ତୁ, କାହାକୁ ସାଥିରେ ନିଅନ୍ତୁ ନାହିଁ। ଯଦି ପାଖ ରାସ୍ତା ଯଦି ଆପଣ ଯିବା ପାଇଁ ଅଛି ତ ଠିକ୍ ଅଛି, ସାଙ୍ଗସାଥିରେ ନିଅନ୍ତୁ। କିନ୍ତୁ ଯଦି ଆପଣଙ୍କୁ ଦୂର ଜାଗାକୁ ଯିବା ପାଇଁ ଅଛି, ଆପଣ ଏକା ଟ୍ରାଭେଲ୍ କରନ୍ତୁ। ଦୂର ରାସ୍ତାରେ କ'ଣ ହେଲା ନା, ଆପଣଙ୍କ ସାଙ୍ଗ ଯଦି ଥିବ ତ ସେ ଡିମୋଟିଭେଟ୍ ହେଇଗଲେ ତ ଆପଣଙ୍କର ସେଇ ସଫରଟା ସେଇଠି ହିଁ ସରିଯିବ। କହିବ ହେ ଆମର ହେବନି, ତୁମେ କହିବ ଠିକ୍ ଅଛି ମୋର ବି ହେବନି। କିନ୍ତୁ ଆପଣ ଦୂର ରାସ୍ତା ଯିବା ପାଇଁ ଚାହୁଁଛନ୍ତି, ଦୂର ରାସ୍ତା ଯିବା ପାଇଁ ହେଲେ ଆପଣଙ୍କୁ ଏକା ଉଡ଼ିବା ପାଇଁ ପଡ଼ିବ ନିହାତି ଭାବେ। ଆମ ପାଖରେ ଯାହା ବି ବିତି ଯାଇଛି, ଯାହା ବି ଆମ 2021ରେ ଚାଲିଯାଇଛି, 2020ରେ ଚାଲିଯାଇଛି, ଏମିତି କେହି ନାହାନ୍ତି କି ଆମକୁ ତାକୁ ଫେରାଇ ଦେବ। କିନ୍ତୁ 2022ରେ ଯାହା ଆମ ହାତରେ ଅଛି, ଯାହା ଆସିବାର ଅଛି, ତାକୁ ଆମଠାରୁ କେହି ବି ଛଡ଼େଇ ପାରିବେ ନାହିଁ। ପରିଶ୍ରମ କରିବା ଆଉ ନେଇ ଆସିବା। ପରିଶ୍ରମରେ ସବୁ କିଛି ହୁଏ। ତେଣୁକରି ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ, ସେ ଜିନିଷକୁ ଆଣିବା ପାଇଁ ପଡ଼ିବ। ଓମ୍ ଶାନ୍ତି ଓମ୍ରେ ଡାଇଲଗ୍ ନାହିଁ कि अगर किसी चीज़ को तुम दिल से चाहो तो पूरी कायनात तुमसे मिलाने की साजिश में जुड़ जाती है। ତ ଆପଣଙ୍କୁ ଗୋଟେ ଜିନିଷକୁ ମାନେ ଜାଣିବାର ଅଛି, ତା ବିଷୟରେ ଜାଣିବାର ଅଛି, ତାକୁ ଭଲ ପାଇବାର ଅଛି, ତାପରେ ଦେଖନ୍ତୁ କ'ଣ ହେଉଛି, ମ୍ୟାଜିକ୍ ଘଟିବ। ଯଦି ଆପଣ ଦିନକୁ 8 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଏମିତି ଭାବେ ପରିଶ୍ରମ କରନ୍ତି ତ ଆପଣଙ୍କୁ ସକ୍ସେସ୍ରୁ କେହି ବି ଅଟକାଇ ପାରିବେ ନାହିଁ। ପୁରା କାଇନାତ ଆପଣଙ୍କୁ ଲାଗିଯିବ ଯେ ହଁ ଏ ପିଲାଟା ପରିଶ୍ରମ କରୁଛି, ୟାକୁ ଦିଆଯିବ। ଷ୍ଟଡି ଟେବୁଲ୍ ସାମ୍ନାରେ ଗୋଟେ ଠାକୁରଙ୍କ ଫଟୋ ରଖନ୍ତୁ, ତାକି ଲାଗିବ ଯେ ମୁଁ ପରିଶ୍ରମ କରୁଛି, ଠାକୁର ଦେଖୁଛନ୍ତି ଆଉ ଠାକୁର ମୋ ସହିତ ଅଛନ୍ତି। ଯେଉଁ ଦେବତାକୁ ଆପଣ ମାନୁଛନ୍ତି ତାଙ୍କର ଫଟୋ ରଖନ୍ତୁ ଷ୍ଟଡି ଟେବୁଲ୍ ସାମ୍ନାରେ। ଆଟଲିଷ୍ଟ ତୁମେ ଯେତେବେଳେ ପଢ଼ୁଥିବ ତୁମ ମନ୍ଦିର ଗୋଟେ ଆସିବ, ମୋତେ କିଏ ଗୋଟେ ୱାଚ୍ କରୁଛି, ମୋତେ କିଏ ଦେଖୁଛି, ନିହାତି ଭାବେ ମୋ ପରିଶ୍ରମର ଫଳ ନିଶ୍ଚୟ ମିଳିବ ମୋତେ। ତ ପୁଣି ଥରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କୁ ଖୁସିରେ ରୁହନ୍ତୁ। ଆଜିଠାରୁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ଆଉ ଏ 2022ରେ ମୁଁ ଯେମିତି ଗୋଟେ ଜବ୍ କରିବି, ମୋର ଭ୍ୟାଲ୍ୟୁ ଇନକ୍ରିଜ୍ କରିବି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଆଜି ପାଇଁ ଏତିକି ରହିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍ରେ। ରହୁଛି, thank you, ଧନ୍ୟବାଦ।